ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ କେମିତି ଆଜି ଆରିସା ପିଠା ବନେଇବା। ଆମ ଗାଁରେ ଆରିସା ପିଠା ବହୁତ ଭଲ ମିଳେ ନାହିଁ? ଏଇଟା ହେଉଛି ଚାଉଳ ଚୁନା। ଚାଉଳକୁ ଧୋଇକି ତାକୁ ଶୁଖେଇକି ଚୁନା କରାହେଇଛି, ପୁରା ପାଲିସ୍। ଏଇଟା ହେଉଛି ଗୁଡ଼। ଏଇଟା ହେଲା ଭଟ୍ଟ ଗୁଡ଼। ଏବେ ମାର୍କେଟରେ ଭଟ୍ଟ ଗୁଡ଼ ଆଭେଲେବଲ୍। ଏଇ ଗୁଡ଼ରେ ଆରିସା ପିଠା କ'ଣ, ଯେକୌଣସି ପିଠା ବହୁତ ସୁନ୍ଦର ହୁଏ। ଏଇଟା ଦେଖନ୍ତୁ, କଡ଼େଇ ଗରମ କରିକି ଗୁଡ଼କୁ ବାହାର କରିକି ସେଥିରେ ରଖିଦେବେ, ଦେଇଦେବେ। ଏବେ କଡ଼େଇରେ ଦେଖନ୍ତୁ, କଡ଼େଇରେ ଗୁଡ଼ ପଡ଼ିଗଲା। ଏବେ ଗୁଡ଼ଟା ତରଳି ଯିବ। ଗୁଡ଼ଟା ଟିକେ ଯେତେବେଳେ ତରଳି ଯିବ, ସେଇଟା ପୁରା ପାଣି ହେଇଯିବ ଗୁଡ଼ଟା, ଠିକ୍ ଅଛି? ତ ଗୁଡ଼ଟାକୁ ଭଲସେ ପକାଇଦେବେ। ତାପରେ ତାକୁ ଟିକେ ଏମିତି ଖୁର୍ସେଇ ଦେବେ, ଠିକ୍ ଅଛି? ତ ତାକୁ ଖୁର୍ସେଇ ଦେଲେ ସେଇଟା ଦେଖନ୍ତୁ, ଗୁଡ଼ଟା ଆପେ ଆପେ ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇକି ସେଇଟା ପୁରା ଭୁର ଭୁର ହେଇକିନା ପାଣି ହେଇଯିବ। ଏବେ ଗୁଡ଼ଟା କେତେ ସୁନ୍ଦର ଦେଖାଯାଉଛି ଗୁଡ଼ଟା, ଦେଖୁଛନ୍ତି? ପିଠାର ମଜା ଆଉ କେଉଁଥିରେ ଅଛି? ପିଠାଠୁ ସ୍ୱାଦ ଜିନିଷ କିଛି ବି ନାହିଁ। ଏଇଟା ଦେଖନ୍ତୁ, କେମିତି ଗୁଡ଼ରେ ଟିକେ ପାଣି ଦେଇଦେଲେ ଏଇଟା ଆଉ ଟିକେ ଜଲ୍ଦି ମେଲ୍ଟ ହେଇଯିବ। ତ ଠୋପେନାକୁ ପାଣି ଦେଇଦେବେ। ତ ଦେଖନ୍ତୁ, ଗୁଡ଼ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ଏତେ ସୁନ୍ଦର ଗୁଡ଼, ବହୁତ ହି ପରିଷ୍କାର ଏ ଗୁଡ଼। ଏବେ ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ ହେଇଗଲା। ଗୁଡ଼ଟା ପୁରା ମେଲ୍ଟ ହେଇଗଲା। ଗୁଡ଼ ଏବେ ମେଲ୍ଟ ହେଇଗଲା ପୁରା। ଯାହା ବି ଗୁଡ଼ ଥିବ, ସବୁ ଗୁଡ଼ ପକାଇଦେବେ। ଆଚ୍ଛା, ଆମର ଚାଉଳ ହେଉଛି, ଯେତିକି ଚାଉଳ ଥିବ ତାଠୁ ଅଧା ଗୁଡ଼ ଦେବେ, କାହିଁକିନା ଗୁଡ଼ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ସେ ଏଥିରେ ସେମିତି କିଛି ନାହିଁ, ଅନ୍ଦାଜରେ ଆପଣ ଦେଇପାରିବେ। ଏଇଟା ଚିନି ତ ପଡ଼ୁନି, ଗୁଡ଼ ପଡ଼ୁଛି। ତ ଗୁଡ଼ ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। କିଛି ବି ସେଥିରେ ଆପଣଙ୍କ ପିଠାକୁ, ପିଠାର କୌଣସି ହ୍ୟାମ୍ପର ହେବନି କି ପିଠା ସେଥିରେ ନଷ୍ଟ ହେବନି। ଗୁଡ଼ର ଟେଷ୍ଟ ବିଲକୁଲ ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଇଟା ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ବାସ୍, ଖାଲି ଗୁଡ଼ଟା ବସିଛି। ତାକି ତା ପାଗଟା କେମିତି ହେବ ଜାଣିବା ଲାଗି ଆପଣଙ୍କୁ ଟିକେ ଗୋଟେ ଜାଗାରେ ପାଣି ନେବେ ଆଉ ଏ ଗୁଡ଼କୁ ଟିକେ ପକାଇବେ। ଯଦି ସେ ପାଣିରେ ଗୁଡ଼ଟା ଏମିତି ଚକୋଲେଟ୍ ଟାଇପ୍ର ଏମିତି ଆପଣଙ୍କ ହାତରେ ଲାଖିଯିବ, ତାହେଲେ ଜାଣିବେ ଗୁଡ଼ଟା ହେଇଗଲା। ସେତିକି ସମୟ ଯାଏଁ ଗୁଡ଼କୁ ଏମିତି ପାଗ ହେବା ଲାଗି ଆମେ ଟିକେ ତାକୁ ଚଲଉଥିବା। ଗୁଡ଼ ଚାଲେ, ଗୁଡ଼କୁ ଚଲେଇଲେ ଏମିତି ଆଉ କିଛି ପ୍ରୋବ୍ଲେମ୍ ବି ହେବନି। ଧୀରେ ଧୀରେ ସେ ପାଗଟା ବନିଯିବ। ଏବେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ଗୁଡ଼କୁ ଟିକେ ରଖିକିନା ଦେଖିବା କି ଗୁଡ଼ ହେଇଛି ନା ନାହିଁ ପାଗଟା। ତ ସେଥିଲାଗି ଗୋଟେ ଜାଗାରେ ଆପଣ ଏମିତି ପାଣି ନେବେ ଆଉ ପାଣି ନେଇକି ଏଇ ଗୁଡ଼ ଟିକେ ସେଥିରେ ପକାଇବେ। ଯଦି ସେଇଟା ଭଲସେ ଆଉ ହାତରେ ଲାଗିବନି, ସେଇଟା ମେଲ୍ଟ ହେଇକି ଚକୋଲେଟ୍ ଟାଇପ୍ର ରହିଲା, ତାହେଲେ ଜାଣିବେ ପାଗ ବନିଗଲା। ଏବେ ଦେଖନ୍ତୁ, ଗୁଡ଼ଟା ପାଣିରେ ପକାଇକି ଏଇଟା ଦେଖିବେ କେମିତି ଗୁଡ଼ଟା ହେଇଛି ନା ନାହିଁ। ଏଇଟା ହାତରେ ଯଦି ଆପଣଙ୍କର ବିଲକୁଲ ପୁରା, ଦେଖନ୍ତୁ କେମିତି ସେଇଟା ହେଉଛି, ହାତରେ ଯଦି ଆପଣଙ୍କର ପୁରା ଚକୋଲେଟ୍ ଟାଇପ୍ର ହେଇଗଲା, ଜାଣିବେ ଏଇଟା ହେଇଯାଇଛି ଗୁଡ଼। ତ ବର୍ତ୍ତମାନ ଅଲମୋଷ୍ଟ ଆମ ଗୁଡ଼ଟା ପାଗ ହେଇଗଲାଣି, ଦେଖୁଛନ୍ତି? ତାପରେ ଏଇଟା ପାଣିରେ ଏମିତି ପଡ଼ିଲା। ପାଣିରେ ପକାଇଲା ପରେ ଏଇଟା ଆପଣ ହାତରେ ସେ ଗୁଡ଼ଟାକୁ ଏମିତି ଆଣିକି ଦେଖିବେ। ସେଇଟା ହାତରେ ପୁରା ଆପଣଙ୍କର ଏମିତି ଆସିଯିବ। ଦେଖନ୍ତୁ, ଚକୋଲେଟ୍ ଏମିତି ଚିପିଲେ ସେଇଟା ଚକୋଲେଟ୍ ଟାଇପ୍ର ଆପଣଙ୍କର ହେଇଯିବ। ତ ଜାଣିବେ ଗୁଡ଼ ପାଗ ଆରାମସେ ହେଇଗଲା। ଏବେ ସେଥିରେ ଆମେ କିଛି ଧଳା ରାଶି ପକାଇଦେବା, ତାକି ଗୁଡ଼ର ଟେଷ୍ଟ ଆସିବ। ତାପରେ ଯେଉଁ ଚୁନା କରିକି ରଖିଥିବା ଚାଉଳ ଚୁନା, ତାକୁ ଧୀରେ ଧୀରେ କି ପକାଇବା ଆଉ ଗୋଟେ ପଟେ ୟାକୁ ଘାଣ୍ଟିବା, ଯେମିତିକି ଜନ୍ତୁଣିଟା ଠିକ୍ସେ ହେବ। ଆପଣଙ୍କୁ ଏମିତି ଚଲଉଥିବାର ଅଛି। ନ ଚଲେଇଲେ ସେ ଚାଉଳ ଚୁନାଟା ଗେଟା ହେଇଯିବ। ତ ତାକୁ ଏମିତି ଚଲଉଥିବେ ଆଉ ସବୁତିକ ଚୁନା ଆପଣ ପକାଇଦେବେ। ଟିକେ ଦେଖିକି କରୁଥିବେ। ଦେଖନ୍ତୁ, ଏଇଭଳି ବା ଆପଣ ଏଇଭଳିଆ ଆପଣଙ୍କୁ ଏଇଟା ଘୁରେଇବାର ଅଛି। ଏଇଭଳି ଆପଣ ତାକୁ ଜନ୍ତିବାର ଅଛି। ଚାଉଳ ଚୁନା ପଡ଼ୁଛି, ଟିକେ ରହି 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 ରହିକିନା କଲେ ପିଠାଟା ବହୁତ ହି ସୁନ୍ଦର ହେବ। ଆଉ ପିଠା କଲାବେଳେ ତା ଦେହରେ ମୁଠେ କି 2 ମୁଠା ଆପଣ ଟିକେ ମଇଦା ପକାଇଦେବେ, ତାହେଲେ ପିଠାଟା ବହୁତ କ୍ରିସ୍ପି ଲାଗିବ। ସେଇ ଯେତେବେଳେ ଆପଣ ଚାଉଳ ଗୁଣ୍ଡ ପକାଉଛନ୍ତି, ସେତିକି ବେଳେ ଆପଣଙ୍କୁ ଟିକେ ମୁଠେ ହେବ ମଇଦା ବି ଆଡ଼୍ କରିଦେବେ। ହେଲେ ପିଠାଟା ବହୁତ କ୍ରିସ୍ପି ଆସେ ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଏତେ ଟେଷ୍ଟ ଲାଗିବ, ଆପଣ କେବେ ବିଲିଭ୍ ବି କରିପାରିନଥିବେ। ସମସ୍ତଙ୍କ ଲାଗି ଆରିସା ପିଠା ବହୁତ କଷ୍ଟ, କିନ୍ତୁ ସତରେ ଆରିସା ପିଠା ବହୁତ ଇଜି। କିନ୍ତୁ ତାକୁ କରିପାରିଲେ ହେଲା। ଟିକେ ଖାଲି ଆପଣଙ୍କୁ ଧୈର୍ଯ୍ୟ ଦରକାର ଆଉ ଆପଣଙ୍କୁ ଇଚ୍ଛା ଥିବା ଦରକାର। ତାହେଲେ ଇଚ୍ଛା ଥିଲେ ସବୁ ଜିନିଷ ଆପେ ଆପେ ହେଇଯିବ। ଦେଖନ୍ତୁ, କେମିତି ଏଇଟା ଜନ୍ତୁଣିଟା ରେଡ଼ି ହେଇଗଲା। ଆଉ ତା'ର କନସିଷ୍ଟେନ୍ସି ବି ଦେଖି ନିଅନ୍ତୁ କେମିତି ରହୁଛି ପିଠାର କନସିଷ୍ଟେନ୍ସି। ପାଗଟା ଏକଦମ ପରଫେକ୍ଟ ହେଉଛି। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ପାଗଟା? ତ ଆମର ଅଲମୋଷ୍ଟ ଏଇଟା ଏବେ ଆରିସା ପିଠାର ପାଗଟା ଅଲମୋଷ୍ଟ ହେଇଗଲାଣି। ତାକୁ ଜଷ୍ଟ ଆପଣଙ୍କୁ ଖାଲି ଏମିତି ଘାଣ୍ଟିବାକୁ ପଡ଼ିବ। ନ ଘାଣ୍ଟିଲେ ତଳେ ତଳେ ଚୁନାଟା ଲାଗିକି ରହିଯିବ। ଆପଣ ତାକୁ ଯେତେ ଘାଣ୍ଟିବେ ସେତେ ଭଲସେ ସେଇଟା ହେବ। ତାକୁ ସାଇଡ଼୍ରୁ ବି ଏମିତି ନେବେ, ତାକି ଆପଣଙ୍କର ଚୁନା କେଉଁଠି ସାଇଡ଼୍ରେ ଲାଗିଥିବ ତ ସେଇଟା ବି ଛାଡ଼ି ଆସିବ। ଏବେ ଦେଖନ୍ତୁ, ଆମର ଜନ୍ତୁଣି ଏକଦମ ପରଫେକ୍ଟଲି ଡନ୍। ଏବେ ଆମ ଜନ୍ତୁଣି ହେଇଗଲା ଆଉ ଗୋଟେ ମୁଠା ଏଠି ମଇଦା ଆଡ଼୍ କରାହେଲା। ଏଠି ମଇଦା ଟିକେ ପଡ଼ିଗଲା କ୍ରିସ୍ପି ହେବା ଲାଗି। ବାସ୍, ଏବେ ହେଇଗଲା ଆମର କାମ। ତାକୁ ଆଉ ଟିକେ ଆମେ ଜନ୍ତି ଦେବା। ଜନ୍ତୁଣି କରିଦେଲା ପରେ ଏବେ ଜନ୍ତୁଣି ପୁରା ପରଫେକ୍ଟ ହେଇଗଲାଣି। ବାସ୍, ଟିକେ ତାକୁ ଗୋଳେଇ ଦେବା ଯେଉଁ ମଇଦାଟା ପକାଇଲେ। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଚ୍ଛା, ପ୍ଲେଟ୍କୁ ଯେତେବେଳେ କାଢ଼ିବେ, ଟିକେ ଘିଅ ମାରି ଦେଇଥିବେ ପ୍ଲେଟ୍ରେ। ତାପରେ ଜନ୍ତୁଣିଟାକୁ ପ୍ଲେଟ୍କୁ କାଢ଼ିଦେବେ। ଏବେ ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ ଆମେ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ରେ ଅଲରେଡ଼ି ଘିଅ ମରା ହେଇଯାଇଛି ଆଉ ତାପରେ ତା ଦେହରେ ଆମେ ଜନ୍ତୁଣିଟାକୁ ସିଫ୍ଟ କରିଦେବା। ଦେଖନ୍ତୁ କେମିତି ଜନ୍ତୁଣିଟା କଢ଼ା ହେବ। ଘିଅ ଲାଗିଗଲେ ସେଇଟା ଆରାମସେ ଆସିଯିବ ଆଉ କୌଣସି ପ୍ରୋବ୍ଲେମ୍ ବି ହେବନି ଆପଣଙ୍କୁ। ଏବେ ଜନ୍ତୁଣିଟା ସିଫ୍ଟ ହେଇଗଲା। ଗୋଟେ ପଲିଥିନରେ ଟିକେ ରାଶି ବିଞ୍ଚି ଦେବେ। ତାପରେ ଜନ୍ତୁଣି ଟିକେ ଥଣ୍ଡା ହେଇଗଲେ ହାଲକା ତାକୁ ହାତରେ ଏମିତି ଗୁଳା କରିକି ତାକୁ ଏମିତି ଚେପ୍ଟା ଚେପ୍ଟା କରିଦେବେ, ପେଡ଼ା ଟାଇପ୍ର। ଟିକେ ବଡ଼ ବଡ଼ ସାଇଜ୍ର ପେଡ଼ା କରିବେ। ତାକୁ ଏଇଭଳିଆ ହାତରେ ଟିକେ ଚକଟି ଦେବେ। ତାପରେ ତାକୁ ଏଇଥିରେ ଆପଣ ପ୍ରେସ୍ କରିଦେବେ। ଅଲରେଡ଼ି ସେଥିରେ ଧଳା ଧଳା ରାଶି ପଡ଼ିଛି ଆଉ ସେଇଟା ଆରାମସେ ତା ଦେହରେ ଚିପକିକିନା ଲାଖିଯିବ। ଦେଖିଲେ କେତେ ଇଜି ଅଛି ପ୍ରୋସେସ୍? ତାପରେ କ'ଣ କରିବେ? ଅଲରେଡ଼ି ଆପଣଙ୍କର କଡ଼େଇରେ ତେଲ ଏଠି ଗରମ ହେଉଛି। ଟିକେ ମିଡ଼ିୟମ୍ ଗରମ ହେଇଗଲେ ଆମକୁ ଆରିସା ପିଠାଟା ପକାଇବାକୁ ପଡ଼ିବ। ଆରିସା ପିଠା ପକାଇକି ତାପରେ ଆରିସା ପିଠାକୁ ଧୀରେ ଧୀରେ କି ଛାଣିବେ ଆଉ ତା'ର ତେଲ ନିଗାଡ଼ି ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆରିସା ପିଠା ବନିଯାଇଛି। ଭଲ ଲାଗିଲା ନା? ଦେଖୁଛନ୍ତି, ଆରିସା ପିଠା କେତେ ଇଜି ଅଛି? ଯେତେ ସୁନ୍ଦର ତା'ର ଟେଷ୍ଟ, ବନେଇବାକୁ ବି ମଧ୍ୟ ସେତେ ଇଜି ଅଛି। ବାସ୍, ଆପଣଙ୍କୁ ଇଚ୍ଛା କରିବାର ଅଛି କି ମୋତେ ଆଜି ଆରିସା ପିଠା ଖାଇବାର ଅଛି ଆଉ ମୋତେ ଆରିସା ବନେଇକି ସମସ୍ତଙ୍କୁ ଖୁଆଇବାର ଅଛି। ଯଦି ଏତିକି ଆପଣଙ୍କ ମନ ଭିତରେ ଆସିଗଲା, ଆପଣଙ୍କୁ କେହି ବି ରୋକିପାରିବେନି ଆରିସା ପିଠା ବନେଇବା ଲାଗି। ଏତେ ସ୍ୱାଦିଷ୍ଟ ଆରିସା ପିଠା ଆଜି ବନିଛି, କ'ଣ ଆପଣଙ୍କୁ କହିବି। ଟେଷ୍ଟି, ବହୁତ ସୁନ୍ଦର ଆଉ କ୍ରିସ୍ପି ବି। ମୁଁ ତ ଯାଉଛି ଆରିସା ପିଠା ଖାଇବା ପାଇଁ। ଆପଣମାନେ ବି ଥରେ ଟ୍ରାଏ କରିନିଅନ୍ତୁ ଆରିସା ପିଠା କେମିତି ଲାଗୁଛି। ଆପଣ ବି ନିଶ୍ଚିନ୍ତ ଘରେ ବନେଇବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଦେବେ ଆପଣଙ୍କ ଆରିସା ପିଠା କେମିତି ବନେଇଲା। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.